ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ ବାହାନା ହେଲେ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ ସାଇକୋ ଲେଡି ଚାଞ୍ଚଲ୍ୟକର ବୟାନ ଦେଲେ ଆଦିତ୍ୟଙ୍କ ମା ଭାରତ ଚୀନ ବିବାଦ ମଧ୍ୟରେ ଲଦାଖ ଗଲେ ସେନା ମୁଖ୍ୟ ସ୍ଥିତିର ଗଲେ ସମୀକ୍ଷା ପେଙ୍ଗମ ହ୍ରଦ ନିକଟରେ ମୁହାଁମୁହିଁ ହୋଇଥିଲେ ଦୁଇ ସେନା ଦୁଇ ଦିନ ଧରି ଚାଲିଛି ଉଚ୍ଚସ୍ତରୀୟ ବୈଠକ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ ପୁରୀରେ ବିଜେପିର ଅନ୍ଲାଇନ୍ ପିଟିସନ ଦସ୍ତଖତ ଅଭିଯାନ ଆରମ୍ଭ ବଗଲା କବଲା ବିକ୍ରି ରଦ୍ଦ ପାଇଁ ଦାବି ଯୋଗ ଦେଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ରାଜ୍ୟ ସଭାପତି ସମୀର ମହାନ୍ତି ବୁଦ୍ଧ ଲିଙ୍ଗ ରମ୍ଭାପୁର ରାସ୍ତାରେ ସୃଷ୍ଟି ଘାଇକୁ ନେଇ ବଢ଼ିଲା ବିବାଦ ଘଟଣାକୁ ନିନ୍ଦା କରିବା ସହ ଘଟଣାସ୍ଥଳ ପରିଦର୍ଶନ କଲା କଂଗ୍ରେସ ଉଚ୍ଚସ୍ତରୀୟ ତଦନ୍ତ ଦାବି ରାଜ୍ୟରେ କରୋନା ସଂକ୍ରମଣ ଲାଗୁନି ବ୍ରେକ୍ ଆଜି 3631 ନୂଆ ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟିନ୍ ସେଣ୍ଟର 2214 ସ୍ଥାନୀୟ ସଂକ୍ରମିତ 1417 ଖୋର୍ଦ୍ଧାରୁ ସର୍ବାଧିକ 722 ପୁଣି 8 ମୁଣ୍ଡ ନେଲା କରୋନା କରୋନା ପାଇଁ ଜେଲ୍ ବିଭାଗ ଲାଗି ଏସ୍ଓପି ଜାରି ମାଜିଷ୍ଟ୍ରେଟଙ୍କ ପାଖରେ ହାଜର ପୂର୍ବରୁ କୋଭିଡ୍ ଟେଷ୍ଟ ବାଧ୍ୟତାମୂଳକ ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ପରେ ଜେଲ୍ ଯିବେ ଅଭିଯୁକ୍ତ ଶନିବାର ବାହାରିବ ଯୁକ୍ତ ଦୁଇ କଳା ରେଜଲ୍ଟ ଅପରାହ୍ନ 4:00 ପରୀକ୍ଷା ଫଳ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଏବର୍ଷ କଳାରେ ପରୀକ୍ଷା ଦେଇଛନ୍ତି 220,437 ଛାତ୍ରଛାତ୍ରୀ ପୁରୀ ଡେଲାଙ୍ଗ ଧାନ କେରାରେ 30 ଫୁଟର ଘାଇ ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ଗାଁ ଭିତରେ ପଶିଲା ପାଣି ଏପଟେ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଭାରତରେ 24 ଘଣ୍ଟାରେ ରେକର୍ଡ 82,860 ପଜିଟିଭ୍ ଚିହ୍ନଟ ଦିନକରେ 1,026 ଜୀବନ ନେଲା ଭାଇରସ୍ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 38 ଲକ୍ଷ ପାର ସାରା ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା ଟପିଲା 2,61,00,000